ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଇ କିଛି କହିବାକୁ ଯାଉଛି। ଆହାର ଦୁଇ ପ୍ରକାର, ଶାକାହାରୀ ଓ ମାଂସାହାରୀ। ବର୍ତ୍ତମାନ ଯେଉଁ ଗୋମାଂସ ଆହାର କରି ପୁରୀ ଜଗନ୍ନାଥ ମନ୍ଦିର ପ୍ରବେଶ ଓ ଦର୍ଶନକୁ ନେଇ ପ୍ରସଙ୍ଗଟି ସବୁଆଡ଼େ ବିଜୁଳି ବେଗରେ ଖେଳିଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ, ମନ୍ଦିର ଯାଉଥିବା ସବୁ ଲୋକ ଶାକାହାରୀ ନୁହନ୍ତି। ସେମାନଙ୍କ ମଧ୍ୟରୁ ଅନେକାଂଶ ମାଂସାହାରୀ। ସେ ଛେଳି, ଘୁଷୁରୀ, ଠେକୁଆ, କୁକୁଡ଼ା, ହଂସ, ବତକ ଓ ଅନ୍ୟାନ୍ୟ ପଶୁପକ୍ଷୀ। ଆମ ପୁରାଣରେ ମଧ୍ୟ ଗଣ୍ଡା ଓ ହରିଣ ଶିକାର କରି ଭୋଜନ କରିବା ଉଲ୍ଲେଖ ଅଛି। ମା ପରେ କ୍ଷୀର ଆମେ ଗୋମାତା ଠାରୁ ପାଇଥାଉ। ସେହି କ୍ଷୀରରେ ଛେନା, ଦହି, ଲହୁଣୀ, ଘିଅ ଓ ଅନେକ ପ୍ରକାର ମିଠା ଆମେ ଖାଇଥାଉ। ତେଣୁ ଗାଈକୁ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ଗୋମାତାର ଆଖ୍ୟା ଦିଆଯାଇଛି। ଏଠାରେ କୌଣସି ପ୍ରକାର ସାମ୍ପ୍ରଦାୟିକ ପ୍ରସଙ୍ଗ ଉଠାଯାଇ ନପାରେ। ପ୍ରତ୍ୟେକ ଶିଶୁ, ରୋଗୀ, ଭୋଗୀ ଗୋମାତାର କ୍ଷୀର ଉପରେ ନିର୍ଭର କରନ୍ତି। ଯେଉଁ ଗୋମାତାର କ୍ଷୀର ଖାଇ ଆମେ ହୃଷ୍ଟ, ପୃଷ୍ଟ ଏବଂ ଜୀବନ୍ତ। ଏହି ମାଆର ମାଂସକୁ ଭକ୍ଷଣ କରିବା କେତେ ଦୂର ସମୀଚୀନ, ନିଜର ବିବେକକୁ ପଚାରନ୍ତୁ। ହୁଏତ ଦୁନିଆକୁ ମିଛ କହିପାରନ୍ତି, ବିବେକ ପାଖରେ ହାର ମାନି ମାଆର ମାଂସ ନ ଖାଇବାକୁ ଶପଥ ନିଅନ୍ତୁ।